ରାୟଗଡ଼ା ଜିଲ୍ଲାରେ ଥିବା ଗ୍ରାମାଞ୍ଚଳର ଆଦିବାସୀ ଚିତ୍ରଶିଳ୍ପୀମାନଙ୍କୁ ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ନିଜର ଦକ୍ଷତା ପ୍ରଦର୍ଶନ ପ୍ରତିପାଦନ କରିବାର ସୁଯୋଗ ଦେବା ନିମନ୍ତେ ଆଜି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ରାୟଗଡ଼ା କାର୍ଯ୍ୟାଳୟ ପରିସରରେ ରାୟଗଡ଼ା, ଗୁଣପୁର ଏବଂ ଅଣୁପ୍ରକଳ୍ପ ପାର୍ସଲି, ଚାଟିକଣା ଓ ପୁଟାସିଂର ମିଳିତ ଆନୁକୂଲ୍ୟରେ ଆଦିବାସୀ ଚିତ୍ରକଳା ପ୍ରଦର୍ଶନୀ ଓ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀମତୀ ଗୁହାପୁନମ ତାପସ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳରେ ଲୁକ୍କାୟିତ ଭାବେ ରହିଥିବା ଆଦିବାସୀ ଚିତ୍ରଶିଳ୍ପୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଏପରି ପ୍ରୟାସ ଦ୍ୱାରା ସେମାନେ ରାଜ୍ୟ ଓ ଜାତୀୟ ସ୍ତରରେ ନିଜର ଦକ୍ଷତାକୁ ଲୋକଲୋଚନକୁ ଆଣିପାରିବେ ବୋଲି ପ୍ରକାଶ କରିଥିଲେ। ସେହିପରି ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଜଗନ୍ନାଥ ମୁଣ୍ଡୁକା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଦିବାସୀ ଚିତ୍ରଶିଳ୍ପୀମାନଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାରଙ୍କ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ପ୍ରକାଶ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଆଦିବାସୀ ଚିତ୍ରଶିଳ୍ପୀମାନେ ଯୋଗଦେଇ ନିଜର ଚିତ୍ରକଳା ପ୍ରଦର୍ଶନ କରିଥିବା ବେଳେ ଗୁଣପୁର ବ୍ଲକର ରାଞ୍ଜିଆ ସୌର ଚିତ୍ରକଳା ଶିଳ୍ପୀ ଲକ୍ଷ୍ମଣ ଶବର ପ୍ରଥମ ପୁରସ୍କାର ପାଇ ସରକାରଙ୍କ ଏହିପରି ପ୍ରୟାସ ଦ୍ୱାରା ବହୁ ଆଦିବାସୀ ଚିତ୍ରଶିଳ୍ପୀମାନେ ନିଜର ଦକ୍ଷତା ପ୍ରମାଣିତ କରିପାରିବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିଆଇଟିଡିଏ ରାୟଗଡ଼ା ତଥା ଉପଜିଲ୍ଲାପାଳ ଗୁଣପୁର, ପିଆଇଟିଡିଏଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ସହ ପ୍ରୟାସ ପୃଷ୍ଟି, ରାୟଗଡ଼ା ବାଇଟ୍।